जय जगन्नाथ। ज्योतिर्विद रोटेरियन डॉक्टर प्रमोद पात्र। भाग्यफल कार्यक्रम कर्मकर्ता मानक तरफ के न्यूज टीवी परिवार तरफ मो निज तरफ समस्त दर्शक बंधु मान को स्वागत आरंभ करवा आम कार्यक्रम बीज मंत्र सर्वमंगल मांगल्ये शिव सर्वात साधिके शरण्ये त्र्यंबके गौरी नारायणी नमस्तुते शरणागत दीनार्थ परित्राण परायणे सर्वस्वात्य हरे देवी नारायणी नमस्तुते सर्व बाधा प्रसंबनम लोकेश क्लेशपरी हरिओम तत्सत ओम शांति शांति शांति। भाग्यफल कार्यक्रम तो आपण माने शुणिबे मु उपस्थापना करिबे किंतु एथि भीतर मते दुई मत आजिकाली प्रत्येक क्षेत्र में दुई मत वकिलाती देखंतु व्हाट इज एडवोकेसी आउट ऑफ टू ओपिनियन व्हिच इज ट्रू दीटा मतरु कोटा ठीक से हैला वकिलंकर मूल दफा कार्यक्रम आपण कॉन्ट्रैक्टर बा इंजीनियरिंग पाखु जानतु दुटी मत पैथोलॉजी मल मूत्र कफ ब्लड प्रेशर परीक्षा करंतु दीटा पैथोलॉजी रो दुटी रिपोर्ट सबुठे दुई दुई प्रकार सेई भीतर आमको बाछिया को पड़ो उठाउ ठीक गोटे कथा मु कहि उच्च शिक्षित अशिक्षित अर्धशिक्षित अशिक्षित आबाल वृद्ध वनिता जाति धर्म वर्ण निर्विशेष आपण देखंतु वर्तमान अर्थ आउ स्वार्थ मनुष्य को विपदगामी कर दूटी आज्ञा कहीं शास्त्र कहला दि स्किन इज मोर नियरर देन शर्ट आम जब भाविबा चमटा आग तापर पिंधिवा वस्त्र वी कैनट चेंज दि कलर द स्किन चर्मर रंग बदल पारे बट कैन चेंज दि कलर द शर्ट्स निज पिंधिवा वस्त्र रंग बदल पारा सो प्रथम जहाँ कहली निजर स्वार्थ मो पर मोर स्वार्थ जड़ित यहीप्रेक्षी में आपण निजुक निजे भावुंट कि गोटे कथा देखु सूर्य कौन निर्दिष्ट भाव जन को कौन किरण दौंस चंद्र कौन जन को किरण दौंस जल कौन जनक बहुचे पवन कौन जनक बहुचे सी स्वार्थपर नुआ निस्वार्थपर जल तार स्वच्छता अनुभव कर पारे पवन मत ठीक से हीपरी साधारण कथा आप देखते गच्छे गच्छ लगे थे आंब फल हो जाकोसी जा फल हूँ गुड़ाए जिनस आदाय कर गोटे फल ये गच्छ दे आप कौन लोक दबार देखिंट नाई आज्ञा निजे सब ने एपरिक धन्यवाद भी देवे गच्छ फलती गच्छ आम कहे आम दबार से ठीक भाव में कह जो मैंने भल कम करें मुख्य अंश ग्रहण करवाद किए दिये कर्म क्षेत्र देखिए जो अन्य अन्न को कमी अपमानित करेंगे लुचकाली खेल खेल उद्देश्यमूलक भाव में खेल आपण व्यतीव्यस्त हूँ ना आज्ञा सब अदालत खसीजे कि भगवान अदालत खसबे ना एणु ये कार्यक्रम आपण परेषण कर भाग्यफल कार्यक्रम मु कहार अर्थ बारटी राशि मेष वृष मिथुन कर्कट सिंह कन्या तुला बिछा धनु मकर कुंभ मीन बारटी राशि आज प्रत्येक राशि तीन तीन टी नक्षत्र हुए नक्षत्र को नहीं महादशा अंतर्दशा प्राणदशा सूक्ष्मदशा हिसाब निकाश करा जाए ता सहित गोचर प्रकार बाजी दिन ग्रह मानक लोक समालोचना करें गोचर गोरु चर बोली समालोचना करु गोचर में कौन हम आज्ञा जातक दरकार दुईटी जाक दरकार आज्ञा गोचर कथा आपण मान को बुझेदेवी व्रत कहतु उपनयन गृह प्रतिष्ठा गृह प्रवेश वाणिज्यकरण राजनीति क्षेत्र में नॉमिनेशन फिलअप करेंगे कि संगठन आरंभ करेंगे सब कथा आज्ञा गोचर प्रकार पंजिका गोचर को नहीं पंजिका जो पंजिका सृष्टि रबिर चलन रवि गोटे घर को गोटे चलन मसे तेणु सूर्य उदय समय से गोचर प्रकार ग्रह मानक स्थित की ने अमृतवेला महेन्द्रवेला को लक्ष्य रखी आपण मैंने कार्यक्रम को हाथ बह आज्ञा व्रत करेंगे पैता को समय पड़ो गृह को समय प्रवेश करेंगे वाणिज्य को सब गोचर आज्ञा बिना गोचर में किसी पार ना पंजिका गोचर उपर पर्यवेक्षित आप जगन्नाथ रथ केत गढ़
ଭୋଗ କେତେବେଳେ ଆରମ୍ଭ ହବ ସବୁ ଗୋଚର ଆଜ୍ଞା। ତେଣୁକରି ମହାଦଶା ଅନ୍ତର୍ଦଶା ପ୍ରାଣଦଶା ସୂକ୍ଷ୍ମଦଶା ହିସାବ ନିକାଶ କରିବା ପାଇଁ, କାରଣ ଜଗନ୍ନାଥଙ୍କ ରାଶି ମଧ୍ୟ ନକ୍ଷତ୍ର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ସମସ୍ତଙ୍କର ଗାଣିତିକ ହିସାବ କରାଯାଏ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଆଜିର ଦିନଟି ମେଷ ରାଶି ପାଇଁ, ମେଷ ରାଶିରେ 3 ନକ୍ଷତ୍ର ହବ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯାହା ହିସାବ ନିକାଶ କରନ୍ତୁ ନା କାହିଁକି, ଯେଉଁମାନଙ୍କର ଜାତକ ନାହିଁ ଆଜ୍ଞା କ'ଣ କରୁଛନ୍ତି ଆଉ କରିନାହାନ୍ତି, ଦୈନନ୍ଦିନ ଆପଣଙ୍କର ସୁବିଧା ଅସୁବିଧା ପାଇଁ କରିନାହାନ୍ତି, ଯେଉଁମାନେ ପାଶ୍ଚାତ୍ୟ ଆଜ୍ଞା ପାଶ୍ଚାତ୍ୟ ସଭ୍ୟତା ପଳେଇବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍କୁ ଆମେ, ଆପଣ ଦେଖିବେ ଯେ ସେମାନଙ୍କର ତ ଜାତକ ନାହିଁ, ତାହେଲେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି କେମିତି ବୈବାହିକ ଜୀବନ। ଗୋଟିଏ କଥା, ପାଶ୍ଚାତ୍ୟ ରାଷ୍ଟ୍ରର ଲୋକମାନେ ପୃଥିବୀକି ଗୋଟେ ବଜାର ବୋଲି ଭାବୁଛନ୍ତି, ବ୍ୟବସାୟ କରିବା ପାଇଁ ପୃଥିବୀକି ବଜାର ବୋଲି, ଆମେ ହିନ୍ଦୁମାନେ ଭାରତୀୟମାନେ ପୃଥିବୀକି ଗୋଟେ ପରିବାର ବୋଲି ଭାବୁଛୁ, ଆମେ ପରିବାର ଭାବି ଲାଭ ହଉ କ୍ଷତି ହଉ ଆମେ ଆମର ନିଃସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଛେ ଭାରତୀୟମାନେ, ପାଶ୍ଚାତ୍ୟ ଲୋକମାନେ ପୃଥିବୀକୁ ଗୋଟେ ବଜାର କରି ପ୍ରତ୍ୟେକ କ୍ଷେତ୍ରରେ ବ୍ୟବସାୟିକ ଚିନ୍ତାଧାରା, ଲାଭ କେତେ କ୍ଷତି କେତେ, କିନ୍ତୁ ଭାରତୀୟମାନଙ୍କର ଚିନ୍ତାଧାରା ନାହିଁ, ସେବା ହେଉଛି ଏକ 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 ଦଫା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ମୁଁ କହିବି ମେଷ ରାଶି, ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ, ଯାହା ହେଉ ନା କାହିଁକି ଗ୍ରହମାନଙ୍କ ସ୍ଥିତିକୁ ଯଦି ତୁଳନାତ୍ମକ ବିଚାରକୁ ନେବା ବା ମୂଲ୍ୟାଙ୍କନ କରିବା, ଦିନଟି ଅତ୍ୟନ୍ତ ଶୁଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁକନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଦକ୍ଷତା ପ୍ରତିପାଦନ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଏପରିକି କୌଣସି ବିତ୍ତଶାଳୀ ଚିତ୍ତଶାଳୀ କ୍ଷମତାଶାଳୀ ବ୍ୟକ୍ତିଙ୍କର ଆର୍ଥିକ ସାହାଯ୍ୟ ସହାନୁଭୂତି ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ, ନିଜେ ନିଜକୁ ପ୍ରତିଷ୍ଠା କରାଇପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3 ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗସୁରା ବୃଷ, ସେଥିପାଇଁ ମଧ୍ୟ କାରଣ ଆପଣଙ୍କର ବିବାହ ପାଇଁ ସେହି ଗୋଚର ଉପରେ ନିର୍ଭର କରିବେ, ବାଣିଜ୍ୟ ବ୍ୟବସାୟ ପାଇଁ ସେହି ଗୋଚର ଉପରେ ନିର୍ଭର କରିବେ, ଆଜ୍ଞା ଆମର ଚନ୍ଦ୍ରଶୁଦ୍ଧି ଅଛି ନା ନାହିଁ, ଘାତ ଚନ୍ଦ୍ର ଅଛି ନା ନାହିଁ, ବୃହସ୍ପତି ଶୁଦ୍ଧି ସବୁ ଗୋଚର ଆଜ୍ଞା କହିବେ ଗୋଟିଏ, କିନ୍ତୁ ସମାଲୋଚନା କରିବେ, ସେମାନଙ୍କର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଯେଉଁମାନେ ଗୋଚରକୁ ନେଇ ସମାଲୋଚନା କରୁଛନ୍ତି ସେମାନେ ହିଁ ନିଜର ଶୁଭବଳା ନେଇ ପଚାରନ୍ତି, ତେଣୁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରି ସମ୍ପ୍ରସାରଣ କରିବା ସଙ୍ଗେ ସଙ୍ଗେ ଜିଲ୍ଲା ରାଜ୍ୟ ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ସୁନାମ ଅର୍ଜନ କରିବା ସୁନିଶ୍ଚିତ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ନିଜର ବ୍ୟବସାୟକୁ ଭାରତ ବାହାରେ ମଧ୍ୟ ସମ୍ପ୍ରସାରଣ କରିବା ପାଇଁ ଉଦ୍ୟମ ଜାରି ରଖିବେ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 3 ନକ୍ଷତ୍ର, 5/3 ମୃଗସୁରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସ ମିଥୁନ, ଇଏ ହିସାବ ନିକାଶ କରିବା ପାଇଁ ମହାଦଶା, କାରଣ 5/3 ହେଲେ ମଙ୍ଗଳ ଦଶା, 6/3 ଆଦ୍ରା ହେଲେ ରାହୁ ଦଶା, 7/3 ହେଲେ ପୁନର୍ବସରେ ବୃହସ୍ପତି, ଇଏ ହିସାବ ନିକାଶ କରିବା ପାଇଁ ଯେଉଁ ନକ୍ଷତ୍ର ହେଉ ନା କାହିଁକି, ଯେଉଁ ମହାଦଶା ଭୋଗ ହେଉଥିଲ ନା କାହିଁକି, ଗୋଟିଏ କଥା ଆଜ୍ଞା, ବୃହସ୍ପତି ହେଉଛନ୍ତି ଧନକାରକ ସନ୍ତାନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ, ଶୁଭ ସ୍ଥାନରେ ଅବସ୍ଥିତ। ଶନି ଆଜ୍ଞା ନିଜ ଘରେ ଅବସ୍ଥାନ କରିଛନ୍ତି, ଏଣୁ ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଏପରିକି କର୍ମକ୍ଷେତ୍ରରେ ଯେଉଁ ଉଦ୍ୟମ ଜାରି ରଖିଥିବେ ଆପଣଙ୍କ ନାମ ତାଲିକାଭୁକ୍ତ ହେବ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷା କର୍କଟ, 9/4 ଅଶ୍ଳେଷା କର୍କଟ, ଇଏ ହିସାବ ନିକାଶ କରିବା ପାଇଁ କିନ୍ତୁ ଅତ୍ୟନ୍ତ ଶୁଭ, ଆ ପୂର୍ବରୁ ଖରାପ ଭୋଗୁଥିଲେ, ଯେହେତୁ କି ବୃହସ୍ପତି ଓ ଶନି ଉଭୟ ଆପଣ ଦେଖିବେ ତାକୁ ଗୁରୁ ସୌରୀ ବୋଲି ଯୋଗ କୁହାଯାଏ, ବୃହସ୍ପତିଙ୍କ ନାଁ ହେଲା ଗୁରୁ, ଶନିଙ୍କ ନାଁ ହେଲା ସୌରୀ, ତେଣୁ ଏମାନେ ଏକତ୍ରିତ ଭାବରେ ରହିଲେ ଅତ୍ୟନ୍ତ ଶୁଭ ଫଳ ଦେବେ, କାରଣ ବୃହସ୍ପତି ହେଲେ ଗୁରୁ, ଶନି କର୍ମଠ ଦାତା,
ଯଦି କୁଣ୍ଡଳୀକି ଦେଖିବା ଆଜ୍ଞା, ଶନିଙ୍କର ନିଜ ଘର ହେଲା ମକର ରାଶି କୁମ୍ଭ ରାଶି। କୌଣସି ଗ୍ରହ ଜ୍ୟୋତିଷ ଶାସ୍ତ୍ର ପାଖରେ ଶନିଙ୍କ ପାଖରେ ରହିବାକୁ ନାରାଜ। କେବଳ ବୃହସ୍ପତି ଯେହେତୁ ଗୁରୁ କୁମ୍ଭ ମକର ରାଶିର ପୂର୍ବ ଘର ହେଲା ଧନୁରାଶି ଗୁରୁ ବୃହସ୍ପତିଙ୍କ ଘର, କୁମ୍ଭ ରାଶିର ଆରପଟ ଘର ହେଲା ମୀନ ରାଶି ସେହି ବୃହସ୍ପତିଙ୍କ ଘର, ସିଏ ହିଁ ସମ୍ମତି ପ୍ରକାଶ କଲେ। ଏଣୁ ଗୁରୁ ସୌରୀ ଯେହେତୁ ଯୋଗ ହେଇଛି, ନିଶ୍ଚିତ ଭାବରେ ମୁଁ କହିବି କର୍କଟ ରାଶି, ପୁନଃପ୍ରସୂ କର୍କଟ, ପୋଷା କର୍କଟ, ଅଶ୍ଳେଷା କର୍କଟ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଦକ୍ଷତାର ସହିତ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ତିନୋଟି ନକ୍ଷତ୍ର 10/5 ମଘା ସିଂହ, 11/5 ପୂର୍ବଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ, ସିଏ ହିସାବ ନିକାଶ କରିବା ପାଇଁ। କିନ୍ତୁ ଲାୟନ୍ ନିଡ୍ସ ଅନ୍ ଇଣ୍ଟ୍ରୋଡକ୍ସନ୍, ବାରମ୍ବାର ମୁଁ କହିଛି ଆଜ୍ଞା, ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ସାହସିକ ନୁହଁ ଆଡ଼ଭେଞ୍ଚରସ୍ ଦୁଃସାହସିକ ପଦକ୍ଷେପ ନେବେ, ଉଦ୍ୟମରେ ସଫଳତା ମିଳିବ, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, ଡିସ୍ପୋଜିଂ ଅଫ୍ ଦ ୱାର୍କ ଇନ୍ ଏ ୱାର୍ ଫୁଟିଂ ମ୍ୟାନର୍, 6 ମାସର କାମକୁ 2 ମାସରେ କରି ଦେଖିବେ। ଏଣୁ କାର୍ଯ୍ୟରତ ଲୋକମାନେ ନିଶ୍ଚିତ ଭାବେ ପଦୋନ୍ନତି ମିଳିବା ସୁନିଶ୍ଚିତ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରି ଆସୁଛନ୍ତି, ଦକ୍ଷତାର ସହିତ ବ୍ୟବସାୟ କରିଥିବା ଯୋଗୁଁ ତାକୁ ସମ୍ପ୍ରସାରଣ କରିବେ, ଅଧିକ ଅର୍ଥ ଉପାର୍ଜନ କରିବେ, କୌଣସି ବିଶ୍ୱସ୍ତ ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ବ୍ୟବସାୟ କରିବାକୁ ସିଦ୍ଧାନ୍ତ ନେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି କ୍ଷମା କରିବେ ଆଜ୍ଞା, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା, ଯେଉଁ ନକ୍ଷତ୍ର ହଉ ନା କାହିଁକି, ଆଉ ଅଳ୍ପ ଦିନ ରହିଲା, ଭୟଭୀତ ନାହିଁ, ଗୋଟିଏ ଦଫା କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ, ଟ୍ରାଏ ଟୁ ଅଲୱେଜ୍ ୱିନ୍ ଅଦର୍ସ, ନେଭର୍ ଟ୍ରାଏ ଟୁ ଡିଫିଟ୍ ଅଦର୍ସ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ଜୟଜିତ କରିବା ପାଇଁ ଏକ ଦଫା କାର୍ଯ୍ୟକ୍ରମ କରନ୍ତୁ। ହରେଇବାର ଆମର ଦରକାର ନାହିଁ ଆଜ୍ଞା, ଭଗବାନ ଆପଣଙ୍କ ହାତରେ ଅଛି, କ'ଣ ଯେମିତି ଆସିଛନ୍ତି ସେମିତି ଚାଲିବେ। ଯେଉଁମାନେ ଲୁଚକାଳି ଖେଳ କରୁଛନ୍ତି, କ୍ଷଣିକ ପାଇଁ ବିଶ୍ୱାସଘାତକତା କାମ କରୁଛନ୍ତି, ସେମାନେ ଭୋଗୁଛନ୍ତି, ଭୋଗିବେ। ଆପଣଙ୍କ ମନରେ ପ୍ରଶ୍ନ ହେଉଛି ଆଜ୍ଞା କେବେ ଭୋଗିବେ ଆଜ୍ଞା, ଆମେ କେବେ, ଆପଣ ଦେଖିବା ଦରକାର ନାହିଁ ଆଜ୍ଞା, ରେଫରି ଅଛି, ରେଫରି ହେଲେ ସୃଷ୍ଟିକର୍ତ୍ତା, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଯିଏକି ଆପଣଙ୍କୁ ଜୀବଦାନ କରିଛନ୍ତି। ଯେଉଁମାନେ ଲୁଚକାଳି ଖେଳ ଆପଣଙ୍କ ସହିତ ଖେଳୁଛନ୍ତି, ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣଙ୍କୁ ବଦନାମ କରୁଛନ୍ତି, ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କୁ ଭୟଭୀତ ହେବେ ନାହିଁ, ନିଶ୍ଚିତ ଭାବେ ଆସିବ। ବର୍ତ୍ତମାନ ଆପଣଙ୍କ ପାଇଁ ରାତି ଚାଲିଛି, କୃଷ୍ଣପକ୍ଷ ଚାଲିଛି, କିନ୍ତୁ ତାପରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଶୁକ୍ଳପକ୍ଷ ଦିନ ଆସିବ। ଯଦି ଗଣିତ କଥା କହିବା, 2 + 8 ହେଲେ 4 × 8 ହେବ, ପୁଣି ଆପଣ ଦମ୍ଭର ସହିତ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ସମୟ ଆଜ୍ଞା, ସମୟ କିଏ, ସମୟ ହେଲେ ଭଗବାନ, ସିଏ କାହାକୁ ଅପେକ୍ଷା କରନ୍ତି ନାହିଁ। ଏଣୁ କନ୍ୟା ରାଶି ପାଇଁ ଯଦିଓ ତ ବର୍ତ୍ତମାନ ଖରାପ ସମୟ ଚାଲିଛି, 20/11/2020 ଠାରୁ ନିରନ୍ତର ଭାବରେ ଏଇ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଆମେ ଆଜିର କଥା ବିଚାର କରୁଛେ, ସେଥିପାଇଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ହାତକୁ ନେବେ, ତରବରିଆ ଭାବରେ ହେବେ ନାହିଁ, ନିଶ୍ଚିତ ଭାବେ କ୍ଷତିର ସମ୍ମୁଖୀନ ହେବେ, ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି। ଯଦି ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମ, ୱାଟ୍ ଇଜ୍ ଫେଟେଡ୍ କେନଟ୍ ବି ବୋଲ୍ଟେଡ୍, ୱାଟ୍ ଇଜ୍ ରିଟେନ୍ଡ ଫୋରେଡ୍ କେନଟ୍ ରାପ୍ଡ ବାଇ ଏନିବଡି। ଯେହେତୁ କି ସମୟ ଅତ୍ୟନ୍ତ ଖରାପ, ସମୟ ସହିତ ଖାପ ଖାଇ ଚଳିବା ପାଇଁ ଯତ୍ନବାନ ହୁଅନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରିଷ୍ଟ ଖଣ୍ଡନ ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓଁ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍, ରିଷ୍ଟ ଖଣ୍ଡନ ହେବା ସୁନିଶ୍ଚିତ। ତୁଳା ରାଶି ତିନୋଟି ନକ୍ଷତ୍ର ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା,
तुलनात्मक निष्पत्ति आरंभ रु आगे आपचे भाव विचारी समस्त सहित सुसंपर्क रखी मैंने बाचस्पति रोल पर गोटे रोल हम बेले बेले लोक प्रश्न पचारती आज्ञा राज्यपाल तल को मुख्यमंत्री ऊपर को कौन पद पदवी अच्छी अच्छे आज्ञा राष्ट्रपति तल को प्रधानमंत्री ऊपर को पद अच्छे सी हेले बाचस्पति स्पीकर आपण भारतीय कैलेंडर देखु ओडिशा राज्य सरकार कैलेंडर देखु प्रथम राज्यपाल मझे बाचस्पति आपणकर मुख्यमंत्री विधानसभा विधानसभा संसद पार्लियामेंट हो जदि मुख्यमंत्री संबोधन करेंगे मान्यवर बाचस्पति जदि प्रधानमंत्री संशोधन कर संबोधन करेंगे मान्यवर बाचस्पति मोर कहार अच्छी तुलाराशि व्यक्ति विशेष मानी तुलनात्मक निष्पत्ति नहीं परिवार रे समस्त सहित सुसंपर्क रखी दैनंदिन कार्यक्रम को कार्यकारी कर दक्षता प्रतिपादन करेंगे देह मन संपूर्ण भाव में सुस्थ रतिकार आवश्यकता नहीं बिछा 16x8 विशाखा बिछा 17x8 अनुराधा बिछा 18x8 ज्येष्ठा बिछा बिछा पर प्रकृति टी रतीवस्त होना आज्ञा क्षणकोपी कि क्षणकपाई सर्ट टेम्पर फर सर्ट व्वेल आप देखुंत आज्ञा मु आपको बुझाया को चेष्टा करी मोर सीमित ज्ञान भितर आप तरकारी करेंगे आमिष हो निरामिष हो सुस्वादु तो लंकार आवश्यकता लंका कमीगले सुस्वादु कमीगला लंका बढ़ीगले आपणकर क्रोध बढ़ीगला यही बिछा राशि व्यक्ति विशेष माने प्रत्येक परिस्थिति परिवेश चिंताधारा व्यक्ति विशेष सहित खाप खुआई चल आज निज कार्य को हासिल करें शासक दल रही विरोधी दल सहित सुसंपर्क थी से आईपीएल गेम हो जो गेम हो अज्ञा मैच फिटिंग सहित संश्लिष्ट रही है प्रशासनिक क्षेत्र में समस्त सहित सुसंपर्क रखिए एपरिक मानसिक शांति पारिवारिक शांति स्थिरता एकाग्रता उपलब्धि करी योजना को कार्यकारी करने चंद्रंकर गायत्री मंत्र पढ़े ओम निशाकराय विद्महे क्षेपाकरा धीमहि तनुचंद्र प्रचोदयात् क्रोध को नियंत्रण करने कैलेंडर नुह आज्ञा पंजिका देखी प्रत्येक पूर्णिमा दिन रात्र विधिवद्ध भाव में अशुच दिन ऋतुस्राव जन्म मृत्यु को छाड़ी 11 चंद्र पूजा करंतु अन्य प्रतिकार आवश्यकता रही धनुराशि क्षमा करेंगे तीनोटी नक्षत्र 19x9 मूला नक्षत्र धनुराशि 20x9 पूर्वशाड़ा नक्षत्र धनुराशि 21x9 उत्तरशाड़ा नक्षत्र धनुराशि अत्यंत अशुभ भयभीत ना आज मुझेतन कर समस्त प्रकार योग्यता दक्षता पारदर्शिता चतुरता अक्लांत उद्यम सत्वे ग्रह मानक स्थिति अवस्थिति दृष्टि अत्यंत अशुभ थिबा जगु आशार रूप शुभ फल शेष मुहूर्त में हाथ छड़ा है खाद्यपेय प्रति जाग्रत रुहतु विषाक्त खाद्य जनित रोग में आक्रांत हे एपरिक जरूरी कालीन परिस्थित चिकित्सक द्वारस्थ बा चिकित्सालय में भर्ती हे कि जीवन प्रति विपद नुह सतर्कता अवलम्बन करने को बाध्य हे जेहेतु कि धनुराशि अत्यंत अशुभ समय थी जो लुगापटा पिंधला झाड़ी पिंधे एपरिक बाथरूम आपंकर जो जीवे सतर्कता अवलम्बन करेंगे बाथरूम मत गोड़ खसी आप आघात प्राप्त हो पाए गाड़ी चलना भी सतर्कता अवलम्बन करेंगे नित्यांत आवश्यक नात्रा को स्थगित रखु ना छोट धरण दुर्घटना सम्मुखीन हे मूल्यवान द्रव्य मत नष्ट एणु एथुर मुक्ति लाभ पाइबापाई हनुमान गायत्री मंत्र ओम राम दूताय विद्महे वायुपुत्राय धीमहि तन हनु प्रचोदयात् मंत्र पठन करेंगे बहुमात्र इष्ट खंडन मकर राशि 21x10 उत्तरशाड़ा मकर 22x10 श्रवणा मकर 23x10 धनिष्ठा मकर जो नक्षत्र होना कहीं स्थिति तृणमूल स्तर में ग्रास रूट लेवल रे अत्यंत सुदृढ़ शारीरिक सुस्थता अनुभव करेंगे मानसिक शांति मिल प्रतिद्वंदिता क्षेत्र में विजयी हेबे आर्थिक मेरुदंड सुदृढ़ रहिब विभिन्न अदालत रे विचाराधीन थिबा माली मकदमार राय आपण सपक्ष भू संपत्ति क्रय करेंगे प्रत्येक जिनस को संप्रसारण करेंगे गृह मांगलिक कार्य करने पुरोहित ज्योतिर्विदि सहित जरूरी कालीन परिस्थिति में विचार विमर्श रहा सुनिश्चित प्रतिकार आवश्यकता कुंभ राशि
ତିନୋଟି ନକ୍ଷତ୍ର 23/11 ଧନିଷ୍ଠା କୁମ୍ଭ, 24/11 ସତବିଷା କୁମ୍ଭ, 25/11 ପୂର୍ବବତ କୁମ୍ଭ। କୁମ୍ଭ ରାଶି ପାଇଁ ଯଦି ଅଛ କମ୍ କହିବେ ଅଧିକ ଲୁଚେଇବେ, କିନ୍ତୁ ବୃହସ୍ପତି ଶନି ରାହୁଙ୍କ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବହୁଦିନ ଧରି ଯେଉଁ ଯାନବାହନ ଉପଭୋଗ କରିକି ଆସୁଥିଲେ ପରିସ୍ଥିତିର ଚାପରେ ପଡ଼ି ତାକୁ ବିକ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ, କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରିବେ। ଗୃହର ସାଜସଜ୍ଜା କିମ୍ବା ବ୍ୟବସାୟକୁ ସମ୍ପ୍ରସାରଣ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଇଏ ଗାଣିତିକ ହିସାବ ଅନୁଯାୟୀ ମହାଦଶ ଅନ୍ତର୍ଦ୍ଦଶା ପାଇଁ ମୀନ ରାଶି ପାଇଁ ଭଲ ସମୟ ଭୋଗ ହେଉଥିଲା, ଭୋଗ ହେଉଛି ଏବଂ ଲଗାତାର ଭାବରେ 3 ବର୍ଷ ପାଇଁ ଭୋଗ ହେବ। କିନ୍ତୁ ଆମେ ଆଜିର କଥା ଚିନ୍ତା କରିବା, ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର 5ମ, 7ମ, 9ମ ଶୁଭ ଦୃଷ୍ଟି ମନୋବଳକୁ ସୁଦୃଢ଼ କରିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ପୁରାତନ ନୂତନ ବନ୍ଧୁ ଅତିଥି ହିସାବରେ ଆସିବେ। ଅତିଥି ଅଜଣା ତିଥିରେ ଯିଏ ଆସେ ସେ ଅତିଥି, ଅତିଥି ସତ୍କାର କରିବେ, ପରିବାରକୁ ନେଇ ଦୂରଯାତ୍ରା କରିବା ପାଇଁ ଯୋଜନା ମଧ୍ୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ବା ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସଂକଳ୍ପ ନେବେ। ପାର୍ଟନରସିପ୍ ଡିଡ୍ କୌଣସି ନୋଟରୀ ପବ୍ଲିକ୍ ପାଖରେ ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ ଠିକଣା ରାଶି ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ, ଭାଗ୍ୟଫଳ କେ ନ୍ୟୁଜ୍ ପ୍ଲଟ୍ ନମ୍ବର 187 N/2 IRC ଭିଲେଜ ନୟାପଲ୍ଲୀ ଭୁବନେଶ୍ୱର 15। ସମୟ ତ ହେଇଯାଇଛି, ବିଦା ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସପ୍ତାହ ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।